ଏଟା ରିଜର୍ଭ ଫାଷ୍ଟ ଭିତରେ ଥିଲା ହାଇକୋର୍ଟର ମାନ୍ୟବର ଅଦାଲତଙ୍କ ଆଦେଶ ମୁତାବକ କରାହଉଛି ଭଙ୍ଗା ହଉଛି। ଦେଖନ୍ତୁ ଏ ଭଙ୍ଗା ବିଲ୍ଡିଂ ନା ନା ଦୁଇଟା ଅଛି ନା ତିନିଟା ନାହିଁ ତ ଦୁଇଟା ଗୋଟେ ସେଟ୍ ଅଛି ଗୋଟେ ଟିଣ ସେଟ୍ଟା କିନ୍ତୁ ବିଲ୍ଡିଂ ଦୁଇଟା ଦୁଇଟା ଭଙ୍ଗା ହବ କ'ଣ କହିଲେ କାହିଁକି ଭଙ୍ଗା ଯାଉଛି ଏଟା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି ସେ ଅନୁସାରେ କାର୍ଯ୍ୟକାରୀ କରାହଉଛି ଏଟା ଯେହେତୁ ରିଜର୍ଭ ପାର୍ଟି ରିଜର୍ଭ ଫରେଷ୍ଟ ଲ୍ୟାଣ୍ଡ ଅଛି ହଁ ନୋଟିସ କରାହେଇଛି ଦୁଇ ଦୁଇ ଥର ନୋଟିସ କରାହେଇଛି ଜବରଦସ୍ତି ଦାୟିତ୍ୱରେ ଥିଲେ 2021 ସାରିକା ଯେତେବେଳେ ଆମ ଆସୋସିଏସନ ରେଜିଷ୍ଟ୍ରେସନ ହେଲା ସିଏ ସେତେବେଳେ ଆସୋସିଏସନକୁ ଛାଡ଼ିକି ପଳେଇଲେ ଯେତେବେଳେ ପଳେଇଲେ ଆମେ ଏଠି କାର୍ଯ୍ୟକାରୀ କରୁଥିଲୁ ଆମ ଅଫିସକେ ଯେତେବେଳେ ଆମ ଅଫିସକେ ଏଠି କାର୍ଯ୍ୟକାରୀ କରୁଥିଲୁ ଯେହେତୁ ମାଲିକଙ୍କ ପଇସାରେ ଏସବୁ ତିଆରି ହେଇଥିଲା ଆମେ କିଛି ସେଡ୍ ଫେଡ୍ ଏଇଟା ସବୁ କରୁଥିଲୁ ଆମେ ଏଇ ଜିନିଷ ଆମେ ଅଢ଼େଇ ଷ୍ଟ୍ରକ୍ଚର ତିଆରି କରୁଛୁ ତେଣୁକରି ସେମାନେ 2009 ରୁ 2021 ପର୍ଯ୍ୟନ୍ତ ଯେଉଁମାନେ ଦାୟିତ୍ୱରେ ଥିଲେ ସେଇମାନେ ହିଁ କେସ୍ କଲେ ହାଇକୋର୍ଟରେ ଯେ ଏଇ ଘର ରିଜର୍ଭ ଲ୍ୟାଣ୍ଡ ଉପରେ ଅଛି ଏଇ ଘରକୁ ଭଙ୍ଗାଯାଉ ବୋଲି ଯେହେତୁ ସିଏ 12 ବର୍ଷ ରହିଲେ ସେତେବେଳେ ରିଜର୍ଭ ଲ୍ୟାଣ୍ଡ ନଥିଲା ବର୍ତ୍ତମାନ ଗୋଟେ ଆକ୍ରୋଶମୂଳକ ଏଇଟା ରିଜର୍ଭ ଲ୍ୟାଣ୍ଡ ଉପରେ ଅଛି ବୋଲି ସେ କହିକି ଏଇଟାକୁ ଭଙ୍ଗା କରୁଛି। ତା ବିଷୟରେ ତ ଯିଏ କହିବା କଥା ଫରେଷ୍ଟର ପଦସ୍ଥ ଅଧିକାରୀ ଅଛନ୍ତି ଜଙ୍ଗଲ ବିଭାଗର ଆମେ ବର୍ତ୍ତମାନ ଏଠି ନିୟୋଜିତ ହେଇଛୁ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଆଉ ତାକୁ ସୁଚାରୁ ରୂପେ କେମିତି ବଜାୟ ରହିବ ତା ପାଇଁ ଆମେ ନିୟୋଜିତ ରହିଛୁ ଏବଂ ସଚେତନ ଅଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।